ପ୍ରାଇସ୍ କେତେ ନେଇଛି ଯେତେବେଳେ ଆମେ ଓଡ଼ିଶାର ଯାଉଛି କି ସରକାର ରୋକି ଦିଅନ୍ତି ଯେ ଚାଷୀର ଓଡ଼ିଶାର ରାଜଧାନୀର ଅଧିକାର ନାହିଁ, ସରକାରଙ୍କର ଆନ୍ଦୋଳନ କରିବାର ଅଧିକାର ନାହିଁ, ସେଇଥିପାଇଁ ଆଜି ଗୋଟିଏ ନୂଆ ଫ୍ରଦ ଦେଉଛୁ ଯାହାକୁ ନେଇକି ଆଜି ଜିଲ୍ଲା ସମ୍ମିଳନୀ ଡକାଯାଇଛି ଯେ ଆମର ଦରକାର ଚାଷୀ ସରକାର, ଚାଷୀ ତା ପ୍ରତିନିଧିକୁ ବିଧାନସଭା ପଠାଇବ, ଲୋକସଭା ପଠାଇବ ଏବଂ ତାର ନିଷ୍ପତ୍ତି ସିଏ ନେବ, ଚାଷୀ ନିଜେ ଆଇନ ତିଆରି କରିବ, ଏଇ କଥାକୁ ନେଇକି ଏ କନଭେନସନ୍ ଏ ସମ୍ମିଳନୀ ଜିଲ୍ଲା ସମ୍ମିଳନୀ ଯେଉଁଟା ନିଶ୍ଚିତ ଭାବରେ ଆମର ଦରକାର ଚାଷୀ ସରକାରର ଉଦ୍ଦେଶ୍ୟକୁ ସାର୍ଥକ ବାସ୍ତବରେ ଆଗାମୀ ପଦକ୍ଷେପ 2024 ଯେଉଁ ନିର୍ବାଚନ ଆସୁଛି ସେଥିରେ ନିଶ୍ଚିତ ଭାବରେ ଦେଖାଇଦେବ ଚାଷୀ ତାର ପ୍ରତିନିଧି ଦେବ, ଯେଉଁ ପ୍ରତିନିଧି ଯାଇକି ବିଧାନସଭା ଏବଂ ଲୋକସଭାରେ ନିଜେ କାମ ଦିଆଯିବ ଏହି ପଦକ୍ଷେପ।